ପ୍ରିୟ ଶ୍ରୋତା ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ଆଜି ମୋର ବିଷୟ ଉପସ୍ଥାପନ କରିବାକୁ ଯାଉଛି। ହଜିଯାଇଛି ଲୋକଙ୍କ ଉପର ବିଶ୍ୱାସ। ବିଶ୍ୱାସ ଶବ୍ଦଟିର ଅର୍ଥ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯାହାକି ଆମେ ବିଶ୍ୱାସ ନ କଲେ ଆଦୌ ଏ ସମାଜରେ ବଞ୍ଚିପାରିବା ନାହିଁ। ଯଦି ସ୍ୱାମୀ ସ୍ତ୍ରୀକୁ ବିଶ୍ୱାସ ନ କରେ, ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ ନ କରେ, ବାପା ପୁଅ, ମା ଝିଅକୁ, ଭାଇ ଭଉଣୀକୁ ବିଶ୍ୱାସ ନ କରେ, ତାହେଲେ ଆପଣ ଏ ସମାଜରେ କ'ଣ ବଞ୍ଚିପାରିବେ? ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛି। ଜଣେ ବୟସ୍କ ବ୍ୟକ୍ତି, ବୟସ 70-75 ବର୍ଷ ହେବ, ସେ ବୃଦ୍ଧ ବ୍ୟକ୍ତି ଜଣକ ପାଖରେ 5-6 ହଜାର ଟଙ୍କା ଥିଲା। ଦୈବାତ୍ ସେ ଟଙ୍କା ତକ ଚୋରି ହୋଇଗଲା। ସେ ବ୍ୟକ୍ତି ଜଣକ ଭୁବନେଶ୍ୱର ଯିବ ବୋଲି ବାହାରିଥାଏ। ନ ଗଲେ ନ ହେବ, ତା'ର ଚାକିରି ଉପରେ ପ୍ରଭାବ ହେବ। ସେ ବୃଦ୍ଧ ବ୍ୟକ୍ତି ଜଣକ ବ୍ୟାକୁଳ ହୋଇ ୟାକୁ ମାଗେ ତାକୁ ମାଗେ କହି ଗୋଡ଼ ତଳେ ପଡ଼ି ତା'ର ଦୁଃଖକୁ ପ୍ରକାଶ କରୁଥାଏ। ସେ କହୁଥାଏ, ମୋତେ 300 ଖଣ୍ଡେ ଟଙ୍କା ଦେଲେ ସେ ନିଜ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିପାରିବ। ହେଲେ କେହି ତା'ର ବ୍ୟାକୁଳତାକୁ ବୁଝିପାରୁନଥାନ୍ତି। ସେ କହୁଥାଏ, ମୁଁ ମୋ ଭୁବନେଶ୍ୱର ବିଜେପି ମହାବିଦ୍ୟାଳୟରେ କାର୍ଯ୍ୟରତ, ତେଣୁ ମୋତେ ଟିକିଏ ସାହାଯ୍ୟ କଲେ ମୋ ଡ୍ୟୁଟିରେ ଯୋଗ କରିପାରିବି, ନଚେତ୍ ଚାକିରିଟି ଚାଲିଯିବ। ହେଲେ ତା'ର ବ୍ୟାକୁଳତା କାହାକୁ ମର୍ମାହତ କରୁନଥିଲା। ସମସ୍ତେ ମନା କରୁଛନ୍ତି। ଠିକ୍ ସେହି ସମୟରେ ଜଣେ ସାଧାରଣ ବ୍ୟକ୍ତି ଆସି ଦେଖିଲା ଯେ ସେ ବୃଦ୍ଧ ଜଣକୁ ବ୍ୟାକୁଳ ହୋଇ ଲୋକମାନଙ୍କ ଗୋଡ଼ ହାତ ଧରି ପକାଉଛି। ହେଲେ ତା କଥାକୁ କେହି ବିଶ୍ୱାସ କରୁନାହାନ୍ତି। କାରଣ ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଏକାଥରେ 300 ଟଙ୍କା। କିଏ ବା ଦେବ? କିପରି ବି ବିଶ୍ୱାସ କରିବେ? ଆଜି 300 ଟଙ୍କାଟା କମ୍ ନୁହେଁ। ଯେଉଁ ବ୍ୟକ୍ତି ଜଣକ ଆସି ପହଞ୍ଚି ବୃଦ୍ଧ ଜଣକୁ କହିଲେ, ବାପା ତୁମେ ଏତେ ବ୍ୟାକୁଳ ହେଉଛ କାହିଁକି? ସେ କହିଲେ, ବାପା ମୋର ଟଙ୍କା ତକ ଚୋରି ହୋଇଯାଇଛି, ମୁଁ ଯିବି କି ବା କିପରି? ଦେଖା ହୋଇଥିବା ବ୍ୟକ୍ତି ଜଣକ ସେ ବୃଦ୍ଧଙ୍କୁ କହିଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ, ମୁଁ ଦେବି ସେ 300 ଟଙ୍କା। ଓ ଦେଲେ ବି ମଧ୍ୟ। ସେ ବୃଦ୍ଧ ଜଣକ ସେ ଲୋକର ପାଦ ଧରି ପ୍ରଣାମ କରିବାକୁ ଯାଉଥିଲା ଓ କହିଲା, ତୁମେ ମୋତେ ବଞ୍ଚାଇ ଦେଲ। ସେ ବ୍ୟକ୍ତି ଜଣକ ବୃଦ୍ଧଙ୍କ ହାତକୁ ଧରି ନେଇ କହିଲା, ତୁମେ ମୋର ବାବା ଭଳି, ତୁମେ ମୋତେ ପ୍ରଣାମ କରିବାକୁ ଯାଉଛ? ଏହା ତ ତୁମର ଆଶୀର୍ବାଦ ଦେବାର ହସ୍ତ। ମୋତେ ଆଶୀର୍ବାଦ ବଦଳରେ ମୋତେ ପ୍ରଣାମ କରିବାକୁ ଯାଉଛ? ସେ ଟଙ୍କା ଦେଲାବେଳେ କହିଲା, ଆଚ୍ଛା ବାପା, ମୁଁ ତ ଆପଣଙ୍କୁ ଜାଣି ନାହିଁ, ତଥାପି ଆପଣଙ୍କୁ ଦେଲି। ଗୋଟିଏ ଛୋଟିଆ କଥା ମନେ ରଖିଥିବ, ଯଦି ଟଙ୍କା ଫେରାଇ ଦେବ ତେବେ ତ ଈଶ୍ୱର ତୁମର ମଙ୍ଗଳ କରିବେ, ନ ଦେଲେ ବି ତୁମର ଈଶ୍ୱର ମଙ୍ଗଳ କରିବେ ବୋଲି କହି ତାଙ୍କୁ 300 ଟଙ୍କା ଦେଲେ। ସେ ବୃଦ୍ଧ ଜଣକ ସେ ଲୋକ ପାଖରୁ ତା'ର ଫୋନ୍ ନମ୍ବର ଓ ନାମ ଲେଖି ସେ ତାହା ଡାଏରୀରେ ରଖିଲେ ଓ ସେଠାରୁ ଚାଲିଗଲେ। ହେଲେ କିଛି ଦିନ ବିତିଗଲା, ନା ସେ ଟଙ୍କା ଫେରାଇଲେ, ନା ଥରେ ଫୋନ୍ଟିଏ କରି କୌଣସି କାରଣତା ଜଣାଇଲେ। ଏଇଥିପାଇଁ ଲୋକଙ୍କ ପାଖରୁ ବିଶ୍ୱାସ ଦୂରେଇ ଯାଉଛି। ସତରେ ଯଦି କେହି ବ୍ୟକ୍ତି ଜଣକ ବିପଦରେ ପଡ଼ିଥିବ, ଲୋକେ କ'ଣ କେହି କାହାକୁ ବିଶ୍ୱାସ କରିପାରିବେ? କାହିଁକି ନା କିଛି ଅସାମାଜିକ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ନାଟକ ଅଭିନୟ କରି ସେମାନଙ୍କୁ ଠକି ଚାଲୁଛନ୍ତି, ଯାହାଦ୍ୱାରା ଜଣେ ପ୍ରକୃତରେ ବିପଦରେ ପଡ଼ିଥିବା ବ୍ୟକ୍ତି ତା'ର ଦଣ୍ଡ ଭୋଗ କରୁଛନ୍ତି। ଆପଣ ଜାଣିଥିବେ, ଓଡ଼ିଶାରେ ଚିଟ୍ ଫଣ୍ଡ ଦ୍ୱାରା ଲୋକମାନଙ୍କୁ ବିଭ୍ରାନ୍ତ କରି ବିଶ୍ୱାସ ଜଣାଇ ଲୋକମାନଙ୍କ ଟଙ୍କା ଜମା କରୁଥିଲେ। କିଏ ଝିଅ ବାହାଘର ପାଇଁ, ତ କିଏ ଖଣ୍ଡେ ଘର କରିବା ପାଇଁ। କ'ଣ ହେଲା ଶେଷରେ? ସେ ଚିଟ୍ ଫଣ୍ଡ ସଂସ୍ଥା ଆଖିରେ ଧୂଳି ଦେଇ ଗାୟବ ହୋଇଗଲା। କେତେ ଲୋକ ଆତ୍ମହତ୍ୟା କରିଛନ୍ତି, କାରଣ ଏଇ ବିଶ୍ୱାସ କରି ରଖିଥିଲେ ଯେ ଶେଷରେ ଆମ କାମରେ ଆସିବ। ହେଲେ କ'ଣ ହେଲା? ସେତେବେଳେ ସରକାର କ'ଣ କରୁଥିଲେ? ସେମାନେ କ'ଣ ଜାଣିନଥିଲେ? ସବୁ ଜାଣି ମଧ୍ୟ ଆଖି ବୁଜି ଚୁପଚାପ ବସିଥିଲେ। ଚାଲିଗଲା ପରେ ସରକାର ମିଛ ସାନ୍ତ୍ୱନା ଦେଇ କହିଲେ, ତୁମେ ତୁମ ଟଙ୍କା ଫେରି ପାଇବ, ତୁମେ ଆକାଉଣ୍ଟ ନମ୍ବର ଓ ଆଧାର କାର୍ଡ଼ ଦେଇ ସବମିଟ୍ କର, ତୁମେ ତୁମ ଟଙ୍କା ପାଇଯିବ। ହେଲେ କ'ଣ ମିଳିଲା? ସେ ମିଥ୍ୟା ସାନ୍ତ୍ୱନାରେ କ'ଣ ମିଳିଲା? ନା ମିଳିଲା ନାହିଁ? ସେହିଭଳି ଭକୁଆ ହୋଇ ରହିଗଲୁ। ଯଦି ସରକାର ଉପରେ ଆମେ ବିଶ୍ୱାସ କରିପାରୁନାହାନ୍ତି, ତେବେ ଆଉ କାହା ଉପରେ ବିଶ୍ୱାସ କରିପାରିବା? ସତରେ ଶ୍ରୋତାବନ୍ଧୁ, ଏଭଳି କରି ଲୋକମାନଙ୍କ ପାଖରୁ ଏ ବିଶ୍ୱାସ କାଢ଼ି ନେଇଯାଅ ନାହିଁ, ଯାହାଦ୍ୱାରା ପ୍ରକୃତରେ ପଡ଼ିଥିବା ବନ୍ଧୁ ଜଣକ କେତେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଥରେ ଭାବନ୍ତୁ ତ, ଯଦି ସେହି ସ୍ଥାନରେ ଆପଣ କୌଣସି ବିପଦରେ ପଡ଼ିଥାନ୍ତି, ଆପଣ କ'ଣ କରିବେ? ଆପଣଙ୍କୁ କ'ଣ କେହି ବିଶ୍ୱାସ କରିବେ? କିଛି ଲୋକଙ୍କ ପାଇଁ ସତରେ ବନ୍ଧୁମାନେ କେତେ ବ୍ୟକ୍ତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଆପଣ ବିଚାର କରନ୍ତୁ। ତାହେଲେ ଆମେ ସମସ୍ତେ କ'ଣ କେହି କାହାକୁ ବିଶ୍ୱାସ କରିବେ ନାହିଁ? ଆପଣ ଥରେ ସୁସ୍ଥ ମସ୍ତିଷ୍କରେ ବିଚାର କରନ୍ତୁ। ଯଦି ସେମିତି କିଛି ହୁଏ, ଆପଣଙ୍କର କିଛି କ୍ଷତି ହେବ ନାହିଁ, ବରଂ ଠକି ନେଇଥିବା ବ୍ୟକ୍ତି ଜଣକ ବିପଦରେ ପଡ଼ିବ। କିନ୍ତୁ ଆପଣଙ୍କୁ ଈଶ୍ୱର ତା'ର 4 ଗୁଣ ଆପଣ ପାଇଁ ପ୍ରସ୍ତୁତ କରି ରଖିଥିବେ। ସମୟ ଆସିଲେ ଆପଣ ନିଶ୍ଚୟ ବୁଝିପାରିବେ
କିନ୍ତୁ ବିଶ୍ୱାସ ହରାଇ ବସନ୍ତୁ ନାହିଁ। ଏହି ବିଶ୍ୱାସ ଆପଣଙ୍କୁ ଦିନେ ଶିଖର ଉପରେ ପହଞ୍ଚାଇ ଦେବ। ମୋର ବିଚାର ଏଠାରେ ଏତିକି ରଖୁଛି। ଯଦି ତ୍ରୁଟି ଥାଏ ମୋତେ କ୍ଷମା କରିଦେବ। ରଖୁଛି ଆଜ୍ଞା। ନମସ୍ତେ।